ଗାଇଡଲାଇନ ଯେମିତି ଇଣ୍ଟାକ୍ଟ ରହିବ ତାହେଲେ ହିଁ ଏଇଟା ସେମ୍ ଲୋକେସନ ରେ ଇଟ୍ସ ଭେରି ଡିଫିକଲ୍ଟ ଆପଣ ମାନେ ବି ଦେଖିପାରିବେ ସେମାନେ ନିଜେ ବି କହୁଛନ୍ତି କି ସାର୍ ଏଠି ତାଙ୍କର ରାଇଟିଂରେ ଅଛି କି ଏ ଜାଗାରେ ଅସୁବିଧା ଅଛି ତ ଆମେ ୱାର୍କଆଉଟ୍ କରୁଛୁ ଗୋଟେ କନସେସନ୍ସ ରେ ଆସିକରି ଯେମିତି କର ସର୍ବପ୍ରଥମ କରୋନା ଯୋଉ ଗତକାଲି ଏକ ଥିଲା ଆଜି ମଧ୍ୟ ଏକ ଅଛି ତ ଆମେ କହିବା ବର୍ତ୍ତମାନ କରୋନା ମୁକ୍ତ ଭୁବନେଶ୍ୱର ହବା ରାସ୍ତାରେ ଆମେ ଯାଉଛୁ ଆମର ଏବେ ତ ସିଙ୍ଗଲ ଡିଜିଟ୍ରେ ବହୁତ ଦିନରେ ଚାଲୁଥିଲା ଆଜି ବି ଫାଇନାଲି ଗୋଟେ ଦୁଇଟା ଏବେ ଆସିବ ମୁଁ ରିପୋର୍ଟ ଆଜି ଦେଖିନି କିନ୍ତୁ ଯେହେତୁ ଖୋର୍ଦ୍ଧା ପାଇଁ ଚାରିଟା ଆସିଛି ଆମର ଗୋଟେ ଦୁଇଟା ହେଇପାରେ କାଲି ବି ଆମର ଗୋଟେ ହେଇଥିଲା ଆମର ହସ୍ପିଟାଲ ଆପଣ ମାନେ ଜାଣୁଛନ୍ତି ଅଲମୋଷ୍ଟ ଇଏ ହେଇଯାଇଛି ଆକ୍ଟିଭ କେସେସ ବି ଲେସ୍ ଦେନ୍ 200 ଚାଲୁଛି ଆମେ ସୋ ଏବେ ବହୁତ ପଜିଟିଭଲି ଅଛି କି କମ୍ ଅଛି ଦେଖିବା ଯଦି ଏବେ ଭ୍ୟାକ୍ସିନେସନ ବି ଚାଲୁଛି ତ କମିଂ ଡେଜ୍ରେ ଆବସଲ୍ୟୁଟଲି ଏଇଟା ଜିରୋ ତରଫରେ ଯିବ ଲୋକମାନଙ୍କ ସହଯୋଗ ଦେବା ଆଉ କିଛି କୋହଳ ହେବାର ଅଛି କି ଚାନ୍ସେସ୍ ସି ଆପଣ ଦେଖିବେ କି ଭୁବନେଶ୍ୱରରେ ମୁଁ ସବୁବେଳେ କହେ କି ବହୁତ ଗୁଡ଼ାଏ ରୁଲ୍ ଅଛି ଲୋକମାନଙ୍କର ଆପଣ ଦେଖିବେ କରୋନାକୁ ଆଜି ଡେଟ୍ରେ ବି ଲୋକ ମାସ୍କ ଇଏ ସବୁ ଭଲ ସଂଖ୍ୟାରେ ବ୍ୟବହାର କରୁଛନ୍ତି କେତେ ଜାଗାରେ ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଉଛୁ ମାର୍କେଟ୍ସରେ ହୁଏ ଅଦରୱାଇଜ୍ ଅଛି ସୋ ଯଦି ଇଏ ନମ୍ବରଟା ଧୀରେ ଧୀରେ କମ୍ ହେବ ତାହେଲେ ନିହାତି ଗଭର୍ଣ୍ଣମେଣ୍ଟ ୟାକୁ କୋହଳ କରିବା ପାଇଁ ନିଷ୍ପତ୍ତି କାଲି ଚିଫ୍ ସେକ୍ରେଟେରୀ ସାର୍ ଯାଇଥିଲେ ଦେଖିବା ପାଇଁ ଆଣ୍ଡ ଆପଣ ଦେଖିବେ କି ସେ ଯୋଉ ରୋଡ୍ କୁ ଲାଗିକରି ପାଖାପାଖି 200 ବସ୍ତି ଘରର ଆମେ ସିଫ୍ଟ କରୁଛୁ ତାହାର ବି କନଷ୍ଟ୍ରକ୍ସନ୍ ଡିଫରେଣ୍ଟ ଷ୍ଟେଜେସ୍ରେ ଅଛି 4-5 ଲୋକେସନ୍ରେ ଆଉ ତାଙ୍କର ଏରିଆ ଭିତରେ ଆମେ ଆଡ଼ଜଷ୍ଟ କରିକରି କରୁଛୁ ସୋ ଆମେ ତାଙ୍କର ଯୋଉ ଲିଡର୍ ମାନେ ଅଛନ୍ତି ତାଙ୍କ ସାଙ୍ଗେ ବି କଥା ହେଇଥିଲୁ ଆଣ୍ଡ ପାଖାପାଖି 8-10 ଭିତରେ ସବୁ ମାନେ ସିଫ୍ଟ ହେଇଯିବେ ଆଣ୍ଡ ଦେନ୍ ଆମର ରୋଡ୍ କାମ ଆମର ସେ ଯୋଉ ଆମର ରେଲୱେ କଲୋନୀ ଠୁ ନେଇକରି ଆମର ଜେଭିୟର ଛକର ପୂର୍ବରୁ ଯୋଉ ଜାଗାରେ କନେକ୍ଟ ହଉଛି ସେ ପର୍ଯ୍ୟନ୍ତ କାମ ଅଛି ପାଖାପାଖି 1 ପାଖାପାଖି ହବ ସେଠି ନେଇକରି ସୋ ଇଏ ପୁରା କନେକ୍ଟ ହେଇଗଲେ ଆମର ଜେଭିୟର ଛକକୁ ନେଇକରି ସେଠି ଓଇଆରସି ପର୍ଯ୍ୟନ୍ତ କନେକ୍ଟ ହେଇଗଲେ ସାର୍ ଲାଗୁଛି ଭିଡ଼ ଟିକେ କନେକ୍ଟିଭିଟି ତ ଆପଣ ପୁରା ଏ ଜେଭିୟର ଛକରୁ ଆପଣ ଲେଫ୍ଟ ଟର୍ନ ନେଇକରି ତାପରେ ଓଇଆରସି ପୁରା ସେ ପର୍ଯ୍ୟନ୍ତ କନେକ୍ଟ ହେଇଯିବ ତାପରେ ସେଠି ଆଉ ଗୋଟେ ରୋଡ୍ ଅଛି ସୋ ଆମର ଯୋଉ ରିଙ୍ଗ ରୋଡ୍ ବାହାରିବ ସେଇଟା ବି କନେକ୍ଟ